गाइस देखि पारथिबे हमर आज हैप्पी न्यू ईयर रो केक कटा वाला पिला माननकु देखंतु केमिति मजा रहछंती काटिले नवा वर्षर आपण मानकु जणाबी हैप्पी न्यू ईयर 2024 रो देखो गोटे देखि पारुथिबे हमरा भाई भौणी माने केमिति नवा वर्ष पालन करुछंती देखि पारुथिबा केते खुशी रहछंती देखि पारुथिबे बहुत बहुत हैप्पी न्यू ईयर आपण मानकु जणाइबी आपण भी
ବର୍ତ୍ତମାନ ଚାଲି ଚାଲି ଯାଉଛୁ ଘରକୁ ଯାଉଛୁ। ଏଇ ଦେଖି ପାରୁଥିବେ ତିନି ୟାର ଲେଇନତେ ପୁଅ ଏଇନା ଲାଇଟର ଦେଖାଯାଉନି। ହାଏ ଆଜି ଆମ ସେକ୍ସନ ବହୁତ ବଡ଼ କେକ୍ ବହୁତ କଟାଗଲା। ବଡ଼ କେକ୍ କାଟିଲୁ ଆଉ ଆପଣ ଆଉ ମାନେ ଖୁସି ଯଦି ଖୁସିରେ। ଥାନ୍ତେ ଆହୁରି ଖୁସି ହେଇଥାନ୍ତା। ହାପି ନ୍ୟୁ ଇୟର ଗାଇସ୍। ତ ଭାଇ ମାନେ ବର୍ତ୍ତମାନ ଆମେ ଚାଲି ଚାଲିକି ରୁମ୍ ଯାଉଛୁ 12:15ରେ 12:15ରେ ହାପି ନ୍ୟୁ ଇୟର ଆମେ ସମସ୍ତଙ୍କୁ ଜଣାଉଛୁ। ଆପଣମାନେ ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ଗାଇସ୍ ମାନେ हेलो गाइस आप सब कैसे हैं? ଆପଣ ମାନେ ଖୁସି ତ? बस ତମେ ଖୁସି ମାନେ ଆମେ ଖୁସି। ହଁ ଆଉ ସବୁ ବେକାର ବେକାର କ୍ରିସମାସ